ଏହି ରେସିପିଟି ନା ମୋଷ୍ଟଲି ଚିକେନ୍ ଲଭର୍ ମାନଙ୍କ ପାଇଁ। ଚିକେନ୍ ଲଭର୍ ମାନେ କିଛି ଟ୍ରାଏ କର କି ନ କର କିନ୍ତୁ ଚିକେନ୍ ଡାଲମାଟା ନା ଥରୁଟେ ଜରୁର ଟ୍ରାଏ କର। କାହିଁକି ନା ଭେଜିଟେବଲ୍ ଆଉ ଡାଲି ସହ ଚିକେନ୍‌ର ଯୋଉ କମ୍ବିନେସନ୍‌ଟା ନା ଭାଇ ପୁରା ବୋବାଲ ଲାଗେ। ଖାଇଲା ପରେ ହିଁ ଆପଣ ଜାଣିପାରିବେ ଏଇଟା କେତେ ଟେଷ୍ଟି। ଆଉ ଏଇ ରେସିପିଟା ବନେଇବା ପାଇଁ ମୋର ଗୋଟେ ଭିଉୟର୍ସ ମୋତେ କମେଣ୍ଟ କରିଥିଲେ। ଥ୍ୟାଙ୍କ ୟୁ ସୋ ମଚ୍। ସତରେ ଏଇଟା ବହୁତ ଟେଷ୍ଟ ଥିଲା। ତ ନମସ୍କାର ମିତ୍ର, ସ୍ୱାଦିଷ୍ଟ ଖାଇବାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚିକେନ୍ ଡାଲମା ବନେଇବାର ପ୍ରୋସେସ୍ ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଆପଣ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯୋଉମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ଏମିତିକା ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଏବେ ରେସିପିକୁ ଷ୍ଟାର୍ଟ କରିବା। ଡାଲମା ବନେଇବା ପାଇଁ ଆମେ ସବୁଠୁ ପ୍ରଥମେ ଏଠି ଡାଲିକୁ ବତୁରେଇକି ରଖିଦେଇଥିଲୁ। ତ ମୁଁ ଏଠି 400 ଗ୍ରାମ ବୁଟ ଡାଲି ଆଉ 400 ଗ୍ରାମ ହରଡ଼ ଡାଲି ନେଇଛି। ତାକୁ ଭଲରେ ଧୋଇକି ଗୋଟେ କୁକରକୁ ଢାଳିଦେବା। ତାପରେ କାଟିକି ରଖିଥିବା ଭେଜିଟେବଲକୁ ଢାଳିଦେବା। ଭେଜିଟେବଲ ଆପଣଙ୍କ ପାଖରେ ଯେଉଁ କୌଣସି ଭେଜିଟେବଲ ଅଛି ଆପଣ ନେଇପାରିବେ। ମୁଁ ଏଠି ବିନ୍ସ, କ୍ୟାରେଟ୍, ଫୁଲକୋବି, ମୁନିକା ଆଉ ଲାଉ ନେଇଛି। ତାପରେ ଟିକେ ଲୁଣ, ହଳଦୀ ଗୁଣ୍ଡ, ତାପରେ ମୁଁ ବାଇଗଣକୁ ଅଲଗା ବତୁରେଇକି ରଖିଥିଲି ତ ସେଇଟାକୁ ବି ଢାଳିଦେବା। ଢାଳିକି ପାଣି ଢାଳିକି କୁକର ଢାକଣ ବନ୍ଦ କରିକି 2ଟା ହୁଇସିଲ୍ ଆସିବା ଯାଏଁ ସିଟି ମାରିବା ପାଇଁ ରଖିଦେବା। ଡାଲି ଆଉ ଭେଜିଟେବଲ ବଏଲ୍ ହେବା ଭିତରେ ଆମେ ଏଠି ଚିକେନକୁ କଷିଦେବା। ତ ଚିକେନ କଷିବା ପାଇଁ ମୁଁ ଗୋଟେ ଏଠି ହାଣ୍ଡିରେ ତେଲ ନେଇଛି। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି। ଆପଣଙ୍କ ପାଖରେ ଯଦି ସୋରିଷ ତେଲ ଅଛି ତ ସୋରିଷ ତେଲ ବି ନେଇପାରିବେ। ତ ଭଲ ଫ୍ଲେଭର ଆଉ ଭଲ ଟେଷ୍ଟ ବି ଆସିବ। ତାପରେ ସେଥିରେ ଟିକେ ଜିରା ଆଉ ଟିକେ ଖଡ଼ା ମସଲା ଢାଳିଦେବା। ଖଡ଼ା ମସଲାରେ ମୁଁ ଏଠି ତେଜପତ୍ର, ଅଳେଇଚ ଆଉ ଡାଲଚିନି ନେଇଛି ଆଉ ଟିକେ ଷ୍ଟାର ଫୁଲ୍ ନେଇଛି। ତାପରେ ସେଥିରେ ପିଆଜ ପକେଇ ଦେଇକି ପିଆଜକୁ ଭଲରେ ଫ୍ରାଏ କରିଦେବା। ପିଆଜ 50% ଫ୍ରାଏ ହେଇସାରିଲା ପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ପକେଇବା। ଅଦା ରସୁଣ ପେଷ୍ଟକୁ ପକେଇକି ଆମେ ଭଲରେ ଅଦା ରସୁଣ ପେଷ୍ଟକୁ ଭଲରେ କଷିଦେବା। ଫାଷ୍ଟ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯାଇସାରିଲା ପରେ ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଢାଳିବା। ଟମାଟୋକୁ ଢାଳିକି ଆମେ ଭଲରେ ଟିକେ ଫ୍ରାଏ କରିଦେବା। ତାପରେ ଟମାଟୋ ଆମର ଟିକେ ଫ୍ରାଏ ହେଇସାରିଲା ପରେ ସେଥିରେ ଆମେ ମସଲାକୁ ଢାଳିବା। ସ୍ୱାଦ ହିସାବରେ ଲୁଣ, 2 ସ୍ପୁନ୍ ହଳଦୀ ଗୁଣ୍ଡ, 2 ସ୍ପୁନ୍ ଲଙ୍କା ଗୁଣ୍ଡ, 1 ସ୍ପୁନ୍ ଧନିଆ ଗୁଣ୍ଡ, 1 ସ୍ପୁନ୍ ଜିରା ଗୁଣ୍ଡ ଢାଳିକି ଆମେ ମସଲାକୁ ଭଲରେ ଫ୍ରାଏ କରିଦେବା। ମସଲା ଆମର ଟିକେ ଫ୍ରାଏ ହେଇସାରିଲା ପରେ ସେଥିରେ ଆମେ ଟିକେ ପାଣି ଢାଳିଦେବା। ପାଣି ଢାଳିକି ଆମେ ମସଲାକୁ ଟିକେ ଭଲରେ ବଏଲ୍ କଲା ପରେ ସେଥିରେ ତେଲ ଛାଡ଼ିଲା ଯାଏଁ ଆମେ ମସଲାକୁ ବଏଲ୍ କରିଦେବା। ଦେଖିପାରୁଥିବେ ଆମର ମସଲାର ତେଲ ଛାଡ଼ିଗଲାଣି। ତ ଆମେ କାଟିକି ରଖିଥିବା ଚିକେନକୁ ଢାଳିଦେବା ସେଥିରେ। ମୁଁ ଏଠି ଚିକେନ 2 କେଜି ଢାଳିଛି। ଆପଣ ଯେତିକି ବନାଉଛନ୍ତି କ୍ୱାଣ୍ଟିଟି ସେଇ ହିସାବରେ ଢାଳନ୍ତୁ। ଚିକେନ ଏଠି କମ୍ ଅଧିକ ହେଲେ କିଛି ଅସୁବିଧା ନୁହଁ। ଆମେ ଡାଲମା ବନାଉଛନ୍ତି ତ ଫ୍ଲେଭର ପାଇଁ ଆମକୁ ଚିକେନ ଦରକାର। ତ ଚିକେନକୁ ଆମେ ଭଲରେ ଟିକେ କଷିଦେବା। ଚିକେନକୁ ଭଲରେ କଷିବା ପାଇଁ ଆମେ ଟିକେ ଢାକଣ ଢାଳିକି ବନ୍ଦ କରିକି ରଖିଦେବା। ଡାଲମା ପାଇଁ ଆମେ ଗୋଟେ ମସଲା ବନେଇବା। ସେଥିରେ ମୁଁ ନେଇଛି ଡାଲଚିନି, ଷ୍ଟାର ଫୁଲ, ଶୁଖିଲା ଲଙ୍କା, ଜିରା, ପାନମଧୁରୀ ଆଉ ଅଳେଇଚ। ଆକୁ ଆମେ ଟିକେ ଡ୍ରାଏ ରୋଷ୍ଟ କରିଦେବା। ଟିକେ ରୋଷ୍ଟ କରିବା, ବେଶୀ ରୋଷ୍ଟ କରିବାନି। କରିକି ଆକୁ ଭଲରେ ସେ ପାଉଡର ବନେଇଦେବା। ତ ମୁଁ ଚିକେନକୁ ଢାକଣ ଢାଳିକି ରଖିଦେଇଥିଲି। ତ ଚିକେନ ଚେକ୍ କରିବା ଏବେ। ଚିକେନ ଆମର ଅଲରେଡି 50% ବଏଲ୍ ହେଇସାରିଲାଣି। ତ ଆମେ ଆଉ ଟିକେ ବଏଲ୍ ହେବା ପାଇଁ ଆଉ ଟିକେ ଢାକଣ ଢାଳିକି ରଖିଦେବା ଆକୁ। ଡାଲିରେ ବି ଆମର 2ଟା ହୁଇସିଲ୍ ଆସି ସାରିଲାଣି। ତ ଦେଖିବା ଏବେ ଡାଲି ବଏଲ୍ ହେଇଛି କି ନାହିଁ। ତ ଦେଖନ୍ତୁ କେତେ ବଢ଼ିଆ ଡାଲି ଆଉ ଭେଜିଟେବଲ ଦୁଇଟି ଯାକ ପୁରା ପରଫେକ୍ଟ ବଏଲ୍ ହେଇଯାଇଛି। ତା ଭିତରେ ଚିକେନ ବି ଆମର ପୁରା କଷି ହେଇସାରିଲାଣି। ଦେଖନ୍ତୁ ଅଏଲ୍ ଛାଡ଼ି ସାରିଲାଣି। ତ ଏବେ ବଏଲ୍ କରିକି ରଖିଥିବା ଡାଲି ଆଉ ଭେଜିଟେବଲକୁ ସେଥିରେ ଢାଳିଦେବା। ଡାଲି ଆଉ ଭେଜିଟେବଲକୁ ଢାଳିକି ଆମେ ଆକୁ ଭଲରେ ମିଶାଇ ଦେବା। ଆଉ 5 ମିନିଟ୍ ଯାଏଁ ଆଉ ଟିକେ ବଏଲ୍ କରିବା ପାଇଁ ରଖିଦେବା। 5 ମିନିଟ୍ ବଏଲ୍ କଲା ପରେ ଚିକେନ ଆଉ ଡାଲିରେ ଯାହା ବି ଫ୍ଲେଭର ଥିବ ସବୁ ଦୁଇଟି ଯାକ ଭିତରେ ମିଶିଯିବ। ତାପରେ ଆମେ ଡାଲମାରେ ଗୋଟେ ତଡ଼କା ମାରିବା ପାଇଁ ଗୋଟେ ଫ୍ରାଏ ପ୍ୟାନ୍‌ରେ ଟିକେ ତେଲ ଢାଳିକି ଟିକେ ମେଥି ଆଉ ଟିକେ ପାନମଧୁରୀ ଢାଳିଦେବା। ପାନମଧୁରୀ ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ ଟିକେ ଅଦା, ଟିକେ ରସୁଣକୁ ଛେଚିକି ରଖିଥିଲେ ସେଇଟା, ଆଉ ଟିକେ ଜିରା, ଟିକେ ଶୁଖିଲା ଲଙ୍କା ଆଉ ଟିକେ ତେଜପତ୍ରକୁ ଢାଳିକି ଟିକେ ଗରମ କରିଦେବା। ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ ଟିକେ କସ୍ତୁରୀ ମେଥି ଢାଳିଦେବା। କସ୍ତୁରୀ ମେଥି ଆଉ ଫୁଟଣ ପୁରା ଭଲରେ କଲର୍ ଆସି ସାରିଲା ପରେ ସେଇଥିରେ ଆମେ 1 ସ୍ପୁନ୍ ଲଙ୍କାଗୁଣ୍ଡ ଢାଳିବା। ଏଇଟା ଅପସନାଲ୍, ଆପଣ ଚାହିଁଲେ ଢାଳିପାରିବେ, ନହେଲେ ତ ନାହିଁ ଆପଣ ସ୍କିପ୍ ବି କରିପାରିବେ। କିନ୍ତୁ ଲଙ୍କାଗୁଣ୍ଡ ଢାଳିବା ଦ୍ୱାରା ଆମର ଡାଲମାରେ ବଢ଼ିଆ କଲର୍ ବି ଆସିବ। ତାକୁ ଆମେ ଭଲରେ ମିଶାଇକି ଡାଲମା ଉପରେ ଢାଳିଦେବା। ଡାଲମା ଉପରେ ଢାଳିଲା ମାତ୍ରକେ ଆମେ ତାର ଢାକଣ ବନ୍ଦ କରିଦେବା। କାହିଁକିନା ତାର ଛୁଙ୍କର ଯେଉଁ ସ୍ମେଲ୍‌ଟା ଯାହା ବି ଥିବ, ହାୱା ସବୁ ଡାଲମା ଭିତରେ ହିଁ ରହିବ। ତାପରେ ଦେଖନ୍ତୁ ଆମ ଡାଲମା ପୁରା ରେଡ଼ି ହେଇସାରିଲାଣି। କେତେ ବଢ଼ିଆ ବି ଦେଖାଯାଉଛି। ତ ଆମେ ଯେଉଁ ଡାଲମା ପାଇଁ ପାଉଡର ବନେଇକି ରଖିଥିଲେ ମସଲା, ସେଇଟାକୁ ଆମେ ଏବେ ଆଡ୍ କରିଦେବା। ମସଲା ଢାଳି ସାରିଲା ପରେ ଆକୁ ଆମେ ଭଲରେ ମିଶାଇ ଦେବା। ତାପରେ ଉପରେ ଟିକେ ଧନିଆ ପତ୍ର ମାରିକି ଆକୁ ଆମେ ଗରମା ଗରମ ସର୍ଭ କରିବା। ଆପଣମାନେ ବି ଘରେ ଥରୁଟେ ଜରୁର ଟ୍ରାଏ କରନ୍ତୁ। ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କମେଣ୍ଟ ଜରୁର କରନ୍ତୁ। ଆଉ ଯେମିତିକା ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରେ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ଆଣିବା ପାଇଁ। ତ ପ୍ଲିଜ୍ ଜରୁର ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ। ଦେଖା ହେବା ପୁଣି ଆଉ ଗୋଟେ ନୂଆ ରେସିପିରେ।